अश्वत्थामा थिले जणे महान योद्धा। महाभारत रे विभिन्न योद्धा मध्यरु अश्वत्थामा अन्यतम थिले, जेहाकि अमरर अभिशाप पाइथिले। से गुरु द्रोण और कपिंग पुत्र थिले। नमस्कार दर्शक बंधुगण, आपण मानक आमर अमूल्य पुराण कथा चैनल को स्वागत जनाऊचु। आसतु जानिबा अश्वत्थामार पूरा रहस्य। तेणु भिडियोटी को स्किप न करी शेष पर्यंत देखंतु। आसतु फेरी जिबा हजार हजार वर्ष तळकु। जेबे अश्वत्थामा जन्म हेले से समय रे गुरु द्रोणक परिवार दारिद्र्य रे कटुथिला। तांको पाखरे क्षीर पाई गोटे गाय भी नथिला। तेणु सी तांको सांग पांचाल राज द्रुपदଙ୍କ पाखु जाइथिले। सेठारे गुरु द्रोण को बहुत अपमानित करागला। ଏହା ପରେ ତାଙ୍କୁ ଗୁରୁବଂଶର ଶିକ୍ଷା ପାଇଁ ତାଙ୍କୁ ନିମନ୍ତ୍ରଣ କରାଗଲା। ଅଶ୍ୱତ୍ଥାମା ଓ ଗୁରୁଦ୍ରୋଣ ଗୁରୁବଂଶକୁ ଯୁଦ୍ଧର ଶିକ୍ଷା ଦେଇଥିଲେ। ଗୁରୁଦ୍ରୋଣ ଭାରତବର୍ଷର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ହୋଇଗଲେ। ସେ ପିତାମହ ଭୀଷ୍ମ, ରାଜା ଧୃତରାଷ୍ଟ୍ର ଓ ସେଠାରେ ଥିବା ଗୁରୁଜନ ମଣ୍ଡଳୀଙ୍କ ଠାରୁ ପ୍ରଶଂସା ପାଇଥିଲେ। ଏହାପରେ ତାଙ୍କ ଦରିଦ୍ରର ସମସ୍ୟା ହଟିଗଲା। ପାଣ୍ଡବମାନେ ଗୁରୁ ଦକ୍ଷିଣା ସ୍ୱରୂପ ପାଞ୍ଚାଳର ରାଜ୍ୟ ଦେଇଥିଲେ। ଏହାପରେ ଦ୍ରୋଣ ଅଧା ରାଜ୍ୟ ତାଙ୍କ ମିତ୍ର ଦ୍ରୌପଦଙ୍କୁ ଦେଇଦେଲା ଏବଂ ଆଉ ଅଧା ରାଜ୍ୟ ତାଙ୍କ ପୁତ୍ରକୁ ଦେଲା। ଦ୍ରୋଣ ଅଶ୍ୱତ୍ଥାମାକୁ ଧନୁର୍ବିଦ୍ୟାର ସବୁ ରହସ୍ୟ କହିଦେଇଥିଲେ। ଅଶ୍ୱତ୍ଥାମା ଯୋଗୁଁ ଗୁରୁ ଦ୍ରୋଣ ଅଧର୍ମୀ ପାଲଟି ଯାଇଥିଲେ। ଅଶ୍ୱତ୍ଥାମା ସବୁବେଳେ ଅଧର୍ମୀ ଦୁର୍ଯ୍ୟୋଧନର ପକ୍ଷ ନେଉଥିଲେ। ଯୁଦ୍ଧର ଶେଷ ଦିବସ ଦିନ ଦୁର୍ଯ୍ୟୋଧନଙ୍କୁ ଭୀମ ପରାସ୍ତ କରି ଆହତ ଅବସ୍ଥାରେ ପକାଇ ଦେଇଥିଲେ। ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ତାର ଶେଷ ଇଚ୍ଛା କହିଥିଲେ, ଜଣେ ହେଲେ ବି ପାଣ୍ଡବଙ୍କ ମୃତ୍ୟୁ ମୋତେ ଦରକାର, ତେବେ ମୋ ଆତ୍ମାକୁ ଶାନ୍ତି ମିଳିବ। ଅଶ୍ୱତ୍ଥାମା ପାଣ୍ଡବଙ୍କ ବଦଳରେ ତାଙ୍କ ପୁତ୍ରମାନଙ୍କୁ ବଧ କରିଦେଇଥିଲେ। ଏହି ସମାଚାର ଶ୍ରୀକୃଷ୍ଣଙ୍କ ଠାରୁ ପାଇବା ପରେ ସେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରି ଉତ୍ତରାଙ୍କ ପୁତ୍ରଙ୍କୁ ବଧ କରିବେ ବୋଲି ମନସ୍ଥ କରିଥିଲେ ଏବଂ ସେ ବ୍ରହ୍ମାସ୍ତ୍ର ବାହାର କରି ଉତ୍ତରାଙ୍କ ପୁତ୍ରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ଏକଥା ଶ୍ରୀକୃଷ୍ଣ ଜାଣିବା ପରେ ନିଜ ସୁଦର୍ଶନ ଦ୍ୱାରା ତାଙ୍କ ମୁଣ୍ଡରୁ ମଥାମଣି ବାହାର କରିଦେଇଥିଲେ। ସେହି ମଥାମଣି ଅଶ୍ୱତ୍ଥାମାର କିଛି ପ୍ରକାର ରୋଗକୁ ଭଲ କରିଦେଉଥିଲା ଏବଂ ତାଙ୍କୁ ରୋଗମୁକ୍ତ ରଖୁଥିଲା। ଏହାପରେ ଶ୍ରୀକୃଷ୍ଣ ତାଙ୍କୁ ଅମରର ଅଭିଶାପ ଦେଇଥିଲେ। ହଁ ସାଙ୍ଗମାନେ, ଏବେ ବି ଅଶ୍ୱତ୍ଥାମା ଆମ ଏହି ପୃଥିବୀ ପୃଷ୍ଠରେ ଅଛନ୍ତି। ସେ କେଉଁଠି ନା କେଉଁଠି ତାଙ୍କ ଭୁଲର ପ୍ରାୟଶ୍ଚିତ କରୁଛନ୍ତି। ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।